ମହାକାଶରେ ଆଉ ଏକ ମାଇଲଷ୍ଟୋନ୍। ପୃଥିବୀ ପୃଷ୍ଠରୁ 737 କିଲୋମିଟର ଉଚ୍ଚତାରେ ମହାକାଶରେ ଚାଲିଛନ୍ତି ସାଧାରଣ ଲୋକ। ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ ଦ୍ୱାରା ଏଭଳି ବିରଳ ସଫଳତା ମିଳିଛି। ସେପ୍ଟେମ୍ବର 10 ଏହି ମିଶନ ହାତକୁ ନିଆଯାଇଥିଲା। ଆଉ 2 ଦିନ ଧରି ମହାକାଶରେ ଭ୍ରମଣ କରୁଛନ୍ତି 4 ଜଣ ଲୋକେ। ଆପୋଲୋ ମିଶନ 50 ବର୍ଷ ପରେ ମହାକାଶରେ ଏଭଳି ସଫଳତା ମିଳିଛି। ଆଡଭାଇନ୍ ସଡ୍ ପ୍ରେସରାଇଜଡ୍ ସୁଟ୍ରେ ପ୍ରଥମେ ମହାକାଶକୁ ଓହ୍ଲାଇଥିଲେ ମିଶନ କମାଣ୍ଡର ଜାରେଡ୍ ଆଇସ୍କୁମେନ୍। ତେବେ ଆଉ ତାପରେ ଅନ୍ୟ 3 ଜଣ ମହାକାଶରେ ଚାଲିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।